ଭାଉଜ ଘରେ ଆଜ୍ଞା ସବୁକିଛି କରିହେବ, ତାଲା ଚାବି କୁକୁର ଚେନ୍କୁ ଆଉ ସେ ଯେଉଁ କୋଲପକୁ ଆଣିକି କେତେବେଳେ ତାଲା ଚାବି ଖେଳ କରିଦେଉଛନ୍ତି। ଆରେ ଭାଇ ଫୁଟବଲ୍ଟା ଗୋଡ଼ରେ ଖେଳ ହୁଏ, ବେଲୁନ୍ଟା ତ ଅଲଗା କାମରେ ଲାଗେ, ବେଲୁନ୍କୁ ବି ଏ ଘରେ ଫୁଟବଲ୍ କରା ସରିଲାଣି। ଆଉ ବେଲୁନ୍ ଯିଏ ଖେଳିବ ଆଉ ବେଲୁନ୍କୁ ଗୋଡ଼ରେ ମାରିବନି, ତାକୁ ଫଟେଇବ, ସେଇଟା ପୁଣି ଆଖି ବନ୍ଦ କରି ଭାଉଜ ଏଇଟା କେମିତି ପସିବୁଲ୍, କିନ୍ତୁ କରିବାକୁ ପଡ଼ିବ, ନହେଲେ ଭାଉଜ ପ୍ରାଇଜ୍ ଦେବେନି। ଖେଳଟା ଦେଖନ୍ତୁ, ଆପଣମାନେ ବୁଝିପାରିବେ ଯେ ଗେମ୍ଟା କେତେ କଷ୍ଟ। ଓକେ, ତାହେଲେ ଆମେ ଏବେ ଖେଳରେ ଟିକେ ଚେଞ୍ଜ ଆଣୁଛୁ। ବେଲୁନ୍ ଯୋଉ ଯୋଉ ଫଟେଇବାର ଅଛି ନା, ଗୋଡ଼ ମାରି ଫଟେଇବେ, ହାତ ମାରିକି ନାହିଁ। ଓକେ ଓକେ, ଠିକ୍ ଅଛି, ସମସ୍ତେ ରେଡି? ୟେସ୍ ରେଡି। ୟୋର୍ ଟାଇମ୍ ଷ୍ଟାର୍ଟ ନାଓ। ତମେ ଆଗକୁ ଜଷ୍ଟ ଅଛି, ହଁ ବାସ୍ ବାସ୍ ଜୋର ବାସ୍ ବାସ୍ କଥା ଶୁଣ, ଦେଖି ଦିଅନ୍ତୁ କୋଉଠି ଅଛନ୍ତି ଆପଣ। ଓକେ, ଏବେ ଇଲି ଆଉ ଶ୍ରୀମୟଙ୍କ ଭିତରେ କିଏ କହିବେ କିଏ ଶୁଣିବେ? ମୁଁ କହିବି, କାହିଁକି ନା ସେ ମୁଁ ଜାଣିଛି ମୁଁ ଖେଳିଲେ ସେ ମତେ କିଛି କହିବେ, ମତେ ଶୁଭା ଯିବନି। ସେ କହିବେ ଲେଫ୍ଟ ଆ କ'ଣ କହୁଛ, କୋଉଠି ବାଡ଼େଇବି କୋଉଠି, ତେଣୁ ମୋ ପାର୍ଟିଟା ବଡ, ମୁଁ କହିବି ସେ ଖେଳ। ଆଚ୍ଛା, ଘରେ ବି ସବୁବେଳେ ଧୀରେ କୁହନ୍ତି? ନା ନା, ଘରେ ସେଇଟା ଉଲଟା ଆଜି। ରେଡି? ମୁଁ ତ ରେଡି। ୟେସ୍ ଓକେ, ସୋ ୟୋର୍ ଟାଇମ୍ ଷ୍ଟାର୍ଟ ନାଓ। ଆସ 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 ଆଗକୁ ଆସ ଆଗକୁ ଆସ ଆଗକୁ, ହଁ ରାଇଟ୍, ତମ ରାଇଟ୍ ଗୋଟେ ଲେଫ୍ଟରେ ଗୋଟେ, ରାଇଟ୍ରେ ଗୋଟେ ଲେଫ୍ଟ, ହଁ ଲେଫ୍ଟ, ହଁ ଭେରି ଗୁଡ଼ ରାଇଟ୍, ବାବା ଲେଫ୍ଟ, ହଁ ହଁ ଲେଫ୍ଟ ଫ୍ରଣ୍ଟ ଗୋଟେ ଅଛି ଆଉ ଗୋଟେ, ହଁ ବାସ୍ ରାଇଟ୍କୁ ଯାଅ, ହଁ ପଛ ପଛ ପଛ, ଭେରି ଗୁଡ଼ ରାଇଟ୍ ରାଇଟ୍ ରାଇଟ୍, ୟୋର୍ ରାଇଟ୍ ୟୋର୍ ରାଇଟ୍, ୟେସ୍ ପ୍ରେସ୍ ଆଗ ଆଉ ଟିକେ ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ହଁ ପଛକୁ, ହଁ ଆଉ ଟିକେ ପଛକୁ, ହଁ ବାସ୍ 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 ପଛକୁ ପଛକୁ, ଭେରି ଗୁଡ଼ ଯାଅ, ତମ ରାଇଟ୍କୁ ଯାଅ, ତମ ରାଇଟ୍କୁ ଯାଅ, ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ, ହଁ ମାର, ସେ ଉଡ଼ି ଯାଉଛି, ଥାଉ ତାକୁ ପଳେଇ ଆସ ଆଗକୁ ଆସ ଆଗକୁ ଆସ ଆଉ ଟିକେ, ହଁ ସେଇଠି, ଆଉ ତାପରେ ତମ ତମ ଲେଫ୍ଟ ତମ ଲେଫ୍ଟ ତମ ଲେଫ୍ଟ ତମ ଲେଫ୍ଟ ତମ ଲେଫ୍ଟ, ହଁ ବ୍ୟାକ୍ ବ୍ୟାକ୍, ଭେରି ଗୁଡ଼, ତମର ଫ୍ରଣ୍ଟ ତମ ଫ୍ରଣ୍ଟ ତମ ଫ୍ରଣ୍ଟ ତମ ଫ୍ରଣ୍ଟ, ହଁ ତମ ଲେଫ୍ଟ ତମ ଲେଫ୍ଟ, ହଁ ବାଜିଲା ବାଜିଲା 53 ସେକେଣ୍ଡ, ହଁ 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 ଆରେ ସେଇ ଆର ଓ କିଛି ତମ କଥା ପୁରା ମାନିଛନ୍ତି, ଆଗକୁ ପଛକୁ ସବୁ ଠିକ୍ ଠାକ୍ ରେ ଯାଇଛନ୍ତି, କହିବାଟା ଲୋକ ନା ଠିକ, କିନ୍ତୁ ଗୁଡି ଆଉ କେପି ମୁଁ କହୁଛି, କେପି କଥା ଶୁଣିବ ଶୁଣିବ, କିଛି କଥା ଶୁଣିବାର ନାହିଁ, ଦୂର ଧାଡ଼ିକି ନା ଖାଲି ବୁଲିଯିବାର ଅଛି, ସେତେବେଳେ ସେମିତି ଟିକିଲିଟା ଲାଗିଲାନି, ଏଥିରେ ଆପଣ ଚାହିଁଥିଲେ ଆହୁରି ଅଧିକା ବି ବେଲୁନ୍ ଫୁଟେଇ ପାରିଥାନ୍ତେ। ସେ ଭାଇନା ଦୁଇ ଜଣଙ୍କର ମନ ହେଲା ବୋଲି ସେ ତାଙ୍କ ପର୍ସକୁ ଲୁଚେଇ ଦେଲେ, ଭାଉଜଙ୍କ ମନ ହେଲା ବୋଲି ସିଏ କହିଲେ ବେଲୁନ୍ ଗୁଡ଼ା ଗୋଡ଼ରେ ମାରି ଫଟାଅ, ସଞ୍ଜୟ ଭାଇନାଙ୍କର ମନ ହେଲା ବୋଲି ସିଏ କହିଲେ ଅରୁନ୍ଧତୀ ଭାଉଜ ସବୁଠାରୁ ଭଲ, ମୋର କ'ଣ ମନ ବୋଲି କିଛି ନାହିଁ, ମୁଁ କ'ଣ ମନକୁ ପୋଷ୍ଟ ଅଫିସରେ ଡିପୋଜିଟ୍ କରିଦେଇଛି। ନମସ୍କାର।